ଅବିକା ପର୍ଯ୍ୟନ୍ତ ଯାହା ଡାଟା ଅଛି 20,58,000 ଲୋକ ଇକେୱାଇସି ଅବିକା ପର୍ଯ୍ୟନ୍ତ କରିନାହାନ୍ତି। ତ ଆଜି ଲାଷ୍ଟ ଡେଟ୍ ଅଛି। ତ ଯେଉଁମାନେ ନ କରିବେ ସେମାନଙ୍କର କଥାଟା ଆମେ ପୁଣି ବିଚାର କରିବୁ। ମୁଁ ଭାବୁଛି ଏଇଟା ସସ୍ପେଣ୍ଡେଡ଼ କରିକି ଆମେ ରଖିବୁ। ଆମେ ତାଙ୍କୁ ଏଇ ନାଁରେ ଯେଉଁ କାର୍ଡ଼ ଅଛି ଆଉ ଚାଉଳ ଇସ୍ୟୁ କରିବୁ ନାହିଁ। ଚାଉଳ ଇସ୍ୟୁ ନ କଲେ ଆପେ ଧରା ପଡ଼ିବ ମାନେ ଫଲ୍ସ କାର୍ଡ଼ କି ନାହିଁ ପ୍ରକୃତରେ ଲୋକ ଅଛନ୍ତି। ସେମାନେ ଆସିବେ, ଯେଉଁମାନଙ୍କର କଟିଯିବ ଚାଉଳ ନ ଯିବ ସେମାନେ ଆସିବେ, ଆସିଲେ ଇକ୍ୱାଇସି କରିବେ। ଇକ୍ୱାଇସି କଲେ ପୁଣି ଆମେ ତାକୁ ରିନ୍ୟୁଆଲ୍ କରିବୁ। ବୁଝିପାରିଲେ? ଆମେ 3 ମାସ ପର୍ଯ୍ୟନ୍ତ ଏମିତି ସସ୍ପେଣ୍ଡେଡ଼ ଅବସ୍ଥାରେ ତାକୁ ରଖିବୁ। ଯିଏ 3 ମାସ ଭିତରେ ଆସୁଥିବ ତାର ଇକ୍ୱାଇସି କରିକି ତାକୁ ରିନ୍ୟୁଆଲ୍ କରିକି ଛାଡ଼ୁଥିବୁ। 3 ମାସ ଭିତରେ ଯଦି ନହେଲା, ଜଣେ ନ ଆସିଲା ତାକୁ ପୁରା କ୍ୟାନସେଲ୍ କରିଦେବୁ।